ବିଷ୍ଣୁ ଭକ୍ତର ଲକ୍ଷଣ: ଯାହାର ଚିତ୍ତ ଅତ୍ୟନ୍ତ ଶାନ୍ତ, ସମସ୍ତଙ୍କ ପ୍ରତି କୋମଳ ଭାବନା ରଖନ୍ତି, ଯିଏ ନିଜ ଇଚ୍ଛାରେ ଇନ୍ଦ୍ରିୟ ପ୍ରତି ବିଜୟ ପ୍ରାପ୍ତ କରିଛନ୍ତି ଅଥବା ମନବାଣୀ ଆଉ କ୍ରିୟା ଦ୍ୱାରା ପରକୁ ଦ୍ରୋହ କରିବା ଇଚ୍ଛା କରନ୍ତି ନାହିଁ, ଯାହାର ଚିତ୍ତ ଦୟାରେ ଦ୍ରବୀଭୂତ ହୋଇଥାଏ, ଯିଏ ଚୋରି ଆଉ ହିଂସାରୁ ସବୁବେଳେ ମୁହଁ ମୋଡ଼ି ଦେଉଥିବ, ଭଲ ଗୁଣ ସଂଗ୍ରହ କରି ପରର ଉପକାର ପାଇଁ ସବୁବେଳେ ଲାଗି ରୁହନ୍ତି, ଯିଏ ପରର ଉତ୍ସବକୁ ନିଜ ଉତ୍ସବ ମାନିଥାନ୍ତି, ସମସ୍ତ ପ୍ରାଣୀଙ୍କ ଭିତରେ ଭଗବାନ ବାସୁଦେବ ବିରାଜମାନ ଦେଖନ୍ତି, କାହାକୁ ଈର୍ଷା ଦୋଷ ରଖନ୍ତି ନାହିଁ, ଦୀନ ଜନଙ୍କୁ ଦୟା କରିବା ଯାହାର ସ୍ୱଭାବ ବନିଯାଇଛି, ଆଉ ଯିଏ ପରର ହିତ କାମନା କରନ୍ତି। ଅବିବେକୀ ମନୁଷ୍ୟ ଯେମିତି ବିଷୟରେ ପ୍ରେମ ହୋଇଥାଏ, ତାଠାରୁ 100 କୋଟି ଅଧିକ ଭଲ ପାଇବା ଭଗବାନ ଶ୍ରୀହରିଙ୍କ ପ୍ରତି କରିଥାନ୍ତି। ନିତ୍ୟ କର୍ତ୍ତବ୍ୟ ବୁଦ୍ଧି ଦ୍ୱାରା ବିଷ୍ଣୁ ସ୍ୱରୂପ ଶଙ୍କର ଆଦି ଦେବତାଙ୍କୁ ଭକ୍ତିର ସହିତ ଦର୍ଶନ, ପୂଜନ ଆଉ ଧ୍ୟାନ କରନ୍ତି, ପିତୃପୁରୁଷ ଭଗବାନ ବିଷ୍ଣୁଙ୍କୁ ବୁଦ୍ଧି ରଖନ୍ତି, ଭଗବାନ ବିଷ୍ଣୁଙ୍କ ଅପେକ୍ଷା ଆଉ କୌଣସି ବସ୍ତୁକୁ ଦେଖନ୍ତି ନାହିଁ, ସମଷ୍ଟି ଆଉ ବ୍ୟଷ୍ଟି ସବୁ ଭଗବାନଙ୍କ ସ୍ୱରୂପ, ଭଗବାନ ଜଗତ ଠାରୁ ଭିନ୍ନ ହୋଇକି ମଧ୍ୟ ଭିନ୍ନ ନୁହନ୍ତି। ହେ ଭଗବାନ ଜଗନ୍ନାଥ, ମୁଁ ଆପଣଙ୍କର ଦାସ, ଆପଣଙ୍କ ସ୍ୱରୂପ ମଧ୍ୟ ମୁଁ, ଆପଣଙ୍କ ଠାରୁ ଅଲଗା ନାହିଁ। ଭଗବାନ ବିଷ୍ଣୁ ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। ସେତେବେଳେ ସେବ୍ୟ ଅଥବା ସେବକ କେହି ବି ଆପଣଙ୍କ ଠାରୁ ଭିନ୍ନ ନୁହନ୍ତି। ସାବଧାନର ସହିତ ବ୍ରହ୍ମାଜୀଙ୍କ ଦ୍ୱାରା ବନ୍ଦନୀୟ ଯୁଗଳ ଚରଣାର ବିନ୍ଦ ଭଗବାନ ଶ୍ରୀହରିଙ୍କୁ ସବୁବେଳେ ପ୍ରଣାମ କରନ୍ତି, ତାଙ୍କ ନାମକୁ କୀର୍ତ୍ତନ କରନ୍ତି, ତାଙ୍କ ଭଜନକୁ ସବୁବେଳେ ଗାଉଥାନ୍ତି, ସଂସାର ଲୋକଙ୍କ ଆଗରେ ନିଜକୁ ସାମାନ୍ୟ ତୁଚ୍ଛ ମାନି ବିନୟପୂର୍ଣ୍ଣ କଥାବାର୍ତ୍ତା କରିଥାନ୍ତି, ଜଗତରେ ସମସ୍ତଙ୍କ ଉପକାର କରିବା ପାଇଁ କୁଶଳତାର ପରିଚୟ ଦେଇଥାନ୍ତି, ଅନ୍ୟ ଲୋକ କୁଶଳତାକୁ ନିଜର କୁଶଳତା ମାନିଥାଏ, ଅନ୍ୟର ତିରସ୍କାର ଦେଖିକି ତାଙ୍କ ପ୍ରତି ଦୟାଭାବ ଜାଗ୍ରତ ହୋଇଥାଏ, ସମସ୍ତଙ୍କ ପ୍ରତି ମନରେ କଲ୍ୟାଣ ଭାବନା ରଖନ୍ତି, ସେମାନେ ବିଷ୍ଣୁ ଭକ୍ତଙ୍କ ନାମରେ ପରିଚିତ। ଯିଏ ପରଧନ, ପରସ୍ତ୍ରୀ, ସୁନା, ରୂପା, ହୀରା, ମୋତି ମାଟି ସଦୃଶ ମାନୁଥିବ, ମିତ୍ର, ଶତ୍ରୁ, ଭାଇ ତଥା ବନ୍ଧୁବର୍ଗ ସମାନ ଦୃଷ୍ଟି ରଖିଥାନ୍ତି, ସେ ହିଁ ନିଶ୍ଚିତ ରୂପରେ ବିଷ୍ଣୁ ଭକ୍ତଙ୍କ ନାମରେ ପ୍ରସିଦ୍ଧ। ଯିଏ ପରର ଗୁଣ କାର୍ଯ୍ୟକୁ ପ୍ରଶଂସା କରନ୍ତି ଆଉ ପରର କଷ୍ଟକୁ ଲୁଚାଇବାକୁ ଚେଷ୍ଟା କରିଥାନ୍ତି, ପରିଣାମ ସ୍ୱରୂପ ସମସ୍ତଙ୍କୁ ସୁଖ ପ୍ରଦାନ କରିଥାନ୍ତି, ଭଗବାନଙ୍କୁ ସବୁବେଳେ ମନ ଲଗାଇଥାଏ ଆଉ ପ୍ରିୟ କଥା କହିଥାଏ, ସେ ହିଁ ବୈଷ୍ଣବ ନାମରେ ପ୍ରସିଦ୍ଧ। ଯିଏ ଭଗବାନଙ୍କ ପାପନାଶ କରୁଥିବା ଶୁଭ ନାମକୁ ଜପ କରନ୍ତି, ଜୟ ଜୟକାର ଘୋଷଣାର ସହିତ ଭଗବାନଙ୍କ କୀର୍ତ୍ତନ କରନ୍ତି, ସେ ଅକିଞ୍ଚନ ମହାତ୍ମା ବୈଷ୍ଣବ ନାମରେ ପ୍ରସିଦ୍ଧ ଅଟନ୍ତି। ଯାହାର ମନ ଭଗବାନ ଶ୍ରୀହରିଙ୍କ ଚରଣାର ବିନ୍ଦରେ ନିରନ୍ତର ଲାଗି ରହିଥାଏ, ଯିଏ ପ୍ରେମାଧିକ୍ୟ କେ କାରଣ ଜଡ଼ ବୁଦ୍ଧି ସଦୃଶ ବନି ରହିଥାଏ, ସୁଖ ଆଉ ଦୁଃଖ ଦୁଇଟି ଯାହାର ପାଇଁ ସମାନ ହୋଇଥାଏ, ଯିଏ ଭଗବାନଙ୍କ ପୂଜାରେ ଚତୁର ଅଥବା ନିଜର ମନ ଆଉ ବିନୟଯୁକ୍ତ ବାଣୀ ଭଗବାନଙ୍କ ସେବାରେ ସମର୍ପଣ କରିଥାନ୍ତି, ସେ ହିଁ ବୈଷ୍ଣବ ନାମରେ ପ୍ରସିଦ୍ଧ ଅଟନ୍ତି। ଗର୍ବ ଅହଙ୍କାର ବାହାରି ଯାଇଥିବାରୁ ଅନ୍ତଃକରଣ ଅତ୍ୟନ୍ତ ଶୁଦ୍ଧ ହୋଇଥାଏ। ଭଗବାନ ନୃସିଂହ ଦେବଙ୍କୁ ପୂଜନ କରିକି ଶୋକରହିତ ହୋଇଥାଏ। ଏମିତି ବୈଷ୍ଣବ ଉଚ୍ଚ ପଦକୁ ପ୍ରାପ୍ତ ହୋଇଥାଏ। ଭଗବାନଙ୍କୁ ସଦୈବ ଉତ୍ତମ ଭକ୍ତି ରଖିବା ଲୋକଙ୍କ ଶୁଭ ଚରିତ୍ର ଆଉ ଲକ୍ଷଣ ବର୍ଣ୍ଣନା ମୁଁ ଆପଣମାନଙ୍କୁ ଶୁଣାଇଲି। ଏହି ବାଣୀ ମନୁଷ୍ୟଙ୍କ କାନରେ ପଡ଼ିବା ସାଙ୍ଗେ ସାଙ୍ଗେ ଅନେକ ଦିନରୁ ଅର୍ଜନ କରିଥିବା ପାପ ନାଶ କରିଥାଏ। ଭଜନ କରିବା ପାଇଁ କେବେ ଧନର ଆବଶ୍ୟକତା ନାହିଁ ଆଉ ଶରୀରକୁ କଷ୍ଟ ଦେଇକି କୌଣସି ପ୍ରୟୋଗ ଆବଶ୍ୟକତା ନାହିଁ। जो हरि का भजे सो हरि का होय। ଯିଏ ଭଗବାନ ଶ୍ରୀହରିଙ୍କୁ ଭଜନ କରିଥାନ୍ତି, ଭଗବାନ ଶ୍ରୀହରି ତାଙ୍କର ହେଇଯାଇଥାନ୍ତି। କଳିଯୁଗେ କେବଳ ନାମ ଆଧାରା, ସୁମରି ସୁମରି ନର ଉତରଇ ପାରା। କଳିଯୁଗରେ ସର୍ବଶ୍ରେଷ୍ଠ ଭଗବାନ ଶ୍ରୀହରିଙ୍କର ନାମ କୀର୍ତ୍ତନ। ଉତ୍ତମ ବୈଷ୍ଣବ ଭଗବାନ ଶ୍ରୀହରିଙ୍କର ନାମ କୀର୍ତ୍ତନ କରି କଳିଯୁଗରେ ମୁକ୍ତି ପ୍ରାପ୍ତ କରିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।